ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ପିଲାମାନେ ଆଜିର ଭିଡ଼ିଓକୁ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ସମ୍ପର୍କରେ। ଓଡ଼ିଆ ସାହିତ୍ୟର ଇତିହାସ ଜାଣିବା ପାଇଁ ଆମକୁ ଓଡ଼ିଆ ସାହିତ୍ୟର ଯେଉଁ ବିଭିନ୍ନ ଯୁଗ ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ପଡ଼ିବ। ଯେକୌଣସି ଦେଶ, ଜାତି ବା ବଂଶର ଇତିହାସ ସମ୍ପୃକ୍ତ ଦେଶ, ଜାତି ବା ବଂଶ ସମ୍ବନ୍ଧରେ ସମ୍ୟକ ଧାରଣା ଦେବା ଭଳି ଯେକୌଣସି ସାହିତ୍ୟର ଇତିହାସ ସମ୍ପୃକ୍ତ ସାହିତ୍ୟ ସମ୍ବନ୍ଧରେ ଯଥେଷ୍ଟ ଆଲୋକପାତ କରିଥାଏ। ସୁତରାଂ ପ୍ରତ୍ୟେକ ସାହିତ୍ୟର ଏକ ପୂର୍ଣ୍ଣାଙ୍ଗ ତଥା ନିର୍ଭୁଲ ଇତିହାସ ରହିବା ନିତ୍ୟାନ୍ତ ଆବଶ୍ୟକ। ଆମେ ଯେକୌଣସି ଦେଶ ସମ୍ପର୍କରେ ହେଉ, ଜାତି ସମ୍ପର୍କରେ ହେଉ କିମ୍ବା ବଂଶ ସମ୍ପର୍କରେ ହେଉ, ଯଦି ଜାଣିବା ପାଇଁ ଚାହିଁବା, ତେବେ ଆମକୁ ପ୍ରଥମେ କ'ଣ ଜାଣିବା ପାଇଁ ପଡ଼ିବ? ସେହି ଦେଶ, ଜାତି ବା ବଂଶର ଇତିହାସ ସମ୍ପର୍କରେ ଜାଣିବା ପାଇଁ ପଡ଼ିବ। କାରଣ ସେଇ ଇତିହାସରେ ହିଁ ସେହି ଦେଶ, ବଂଶ ବା ଜାତି ସମ୍ପର୍କରେ ସୂଚନା ରହିଥାଏ। ଠିକ୍ ସେହିଭଳି ଭାବରେ ଆମେ ଯେତେବେଳେ ଓଡ଼ିଆ ସାହିତ୍ୟ ହେଉ କିମ୍ବା ବିଶ୍ୱର ଯେକୌଣସି ପ୍ରକାର ସାହିତ୍ୟ, ଇଂରାଜୀ, ସଂସ୍କୃତ ହେଉ କିମ୍ବା ହିନ୍ଦୀ ସାହିତ୍ୟ ହେଉ, ସେହି ସାହିତ୍ୟ ସମ୍ପର୍କରେ ଜାଣିବା ପୂର୍ବରୁ ଆମକୁ କ'ଣ ଜାଣିବା ପାଇଁ ପଡ଼ିବ? ସେହି ସାହିତ୍ୟର ଇତିହାସ ସମ୍ପର୍କରେ ଜାଣିବା ପାଇଁ ପଡ଼ିବ, ଯେଉଁଥିରେ କି ସେହି ସାହିତ୍ୟ ସମ୍ବନ୍ଧରେ ଆଲୋକପାତ କରାଯାଇଥାଏ। ତେଣୁ ବିଶ୍ୱର ଯେକୌଣସି ସାହିତ୍ୟ ହେଉନା କାହିଁକି, ପ୍ରତ୍ୟେକ ସାହିତ୍ୟର ଏକ ପୂର୍ଣ୍ଣାଙ୍ଗ ଇତିହାସ ରହିବା ଆବଶ୍ୟକ। ଆମେ ଜାଣିଛେ, ସମାଜ ର ପ୍ରତିଛବି ବହନ କରେ ସାହିତ୍ୟ। ସମାଜ ଏବଂ ସାହିତ୍ୟ ପରସ୍ପର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ସମାଜକୁ ଛାଡ଼ିକି ସାହିତ୍ୟର ପରିକଳ୍ପନା କରିବା ସମ୍ଭବ ନୁହେଁ। ସାହିତ୍ୟ ସମାଜର ପ୍ରତିଛବି ବହନ କରେ। ସେଥିପାଇଁ କୁହାଯାଏ, "Literature is the mirror of society." ସମାଜ ଯେତେବେଳେ ପରିବର୍ତ୍ତନ ଘଟେ, ସେ ସାଂସ୍କୃତିକ ପରିବର୍ତ୍ତନ ହେଉ, ଅର୍ଥନୈତିକ ପରିବର୍ତ୍ତନ ହେଉ କିମ୍ବା ସାଂସ୍କୃତିକ ପରିବର୍ତ୍ତନ ହେଉ, ଯେତେବେଳେ ସମାଜର ପରିବର୍ତ୍ତନ ଘଟେ, ଯେହେତୁ ସମାଜ ଏବଂ ସାହିତ୍ୟ ପରସ୍ପର ଜଡ଼ିତ, ତେଣୁ ସମାଜ ପରିବର୍ତ୍ତନ ହେବା ସହିତ ସାହିତ୍ୟ କ୍ଷେତ୍ରରେ ମଧ୍ୟ ତା'ର ପ୍ରତିଫଳନ ପରିଲକ୍ଷିତ ହୋଇଥାଏ। ତେଣୁ ଏଇ ଯେଉଁ ସାମାଜିକ, ରାଜନୈତିକ, ଅର୍ଥନୈତିକ ଏଭଳି ପରିବେଶର ଯେଉଁ ପରିବର୍ତ୍ତନ ଘଟେ, ସେହି ଅନୁସାରେ ସାହିତ୍ୟ ମଧ୍ୟ, ସାହିତ୍ୟର ଆଭିମୁଖ୍ୟରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ଏଇ ଯେଉଁ ପରିବର୍ତ୍ତନ ଫଳରେ ସାହିତ୍ୟ କ'ଣ ହୋଇଥାଏ? ଏକ ନୂତନ ରୂପ ଏବଂ ଆଭିମୁଖ୍ୟ ଗ୍ରହଣ କରିଥାଏ। ତ ସାହିତ୍ୟ ସମାଲୋଚକମାନେ ସେଇ ଯେଉଁ ନୂତନ ସାହିତ୍ୟିକ ଯୁଗର ସେମାନେ ସନ୍ଧାନ ପାଇଥାନ୍ତି। ଏଇଭଳି ଭାବରେ ଗୋଟିଏ ଯୁଗର ଅବସାନ ପରେ ଆଉ ଏକ ନୂତନ ଯୁଗର ଅଭ୍ୟୁଦୟ ଘଟିଥାଏ ଏବଂ ଏଇ ଯେଉଁ ନୂତନ ଯୁଗ ସୃଷ୍ଟି ହେବା ପଛରେ କିଛି ଉଦ୍ଦେଶ୍ୟ ଥାଏ। ବିନା ଉଦ୍ଦେଶ୍ୟରେ କୌଣସି ଏକ ଯୁଗ ସୃଷ୍ଟି ହୁଏ ନାହିଁ ବା ବିନା ପୃଷ୍ଠଭୂମିରେ କୌଣସି ଯୁଗର ଅଭ୍ୟୁଦୟ ଘଟେ ନାହିଁ। ତ ଆଜି ଆମେ ସେ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଦେଖିବା, ସାହିତ୍ୟିକ ସମାଲୋଚକମାନେ ଏଇ ଯେଉଁ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ସେମାନଙ୍କର ସମାଲୋଚିତ ପୁସ୍ତକ ଗୁଡ଼ିକରେ କିଭଳି ଭାବରେ ଆଲୋଚନା କରିଛନ୍ତି। ପ୍ରଥମେ ଦେଖିବା ଶ୍ରୀ ମଧୁସୂଦନ ଦାସ। ଶ୍ରୀ ମଧୁସୂଦନ ଦାସ ଓଡ଼ିଆ ଭାଷା ଓ ପ୍ରାଚୀନ ସାହିତ୍ୟ ଶୀର୍ଷକ ଆଲୋଚନାରେ ଓଡ଼ିଆ ସାହିତ୍ୟକୁ ସ୍ଥୂଳତଃ ତିନି ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ପୁରାଣ, କାବ୍ୟ ଏବଂ ବିବିଧ। ପୁରାଣ, ସେ ଭକ୍ତି ଯୁଗ ବୋଲି ଗୋଟିଏ ଯୁଗର ନାମକରଣ କରିଛନ୍ତି। ଏଇ ଯେଉଁ ଭକ୍ତି ଯୁଗରେ, ଏହି ଯୁଗରେ ବିଶେଷ ପରିମାଣରେ କ'ଣ ରଚନା କରାଯାଉଥିଲା? ପୁରାଣ ରଚନା କରାଯାଉଥିବାରୁ ଏହି ଯୁଗର ନାମକରଣ ସେ କରିଛନ୍ତି ଭକ୍ତି ଯୁଗ। ଭକ୍ତି ଯୁଗ ପରେ ଆଉ ଗୋଟିଏ ଯୁଗ ହେଉଛି ପ୍ରେମ ଯୁଗ। ପ୍ରେମ ଯୁଗରେ ବିଭିନ୍ନ ପ୍ରକାର କାବ୍ୟ ସବୁ ରଚନା କରାଯାଉଥିଲା ଏବଂ ଏହି ଯୁଗକୁ ସେ ପ୍ରେମ ଯୁଗ ନାମରେ ନାମିତ କରିଛନ୍ତି। ତାପରେ ଆସୁଛି ବିବିଧ ବା ଆଧୁନିକ ଯୁଗ, ଯେଉଁଟାକି ଆମେ ବର୍ତ୍ତମାନର ଯୁଗକୁ ଆଧୁନିକ ଯୁଗ ବୋଲି କହୁଛେ। ଆମେ ଯଦି ଦେଖିବା, ରୀତି ଯୁଗର ପୂର୍ବରୁ ଯେଉଁ ସାହିତ୍ୟ ଗୁଡ଼ିକ ସବୁ ସର୍ଜନା ହେଉଥିଲା, ସେଥିରେ କେବଳ ଆମେ କାବ୍ୟ କବିତା ଦେଖିବା ପାଇଁ ପାଇବା। ପଦ୍ୟାତ୍ମକ ସାହିତ୍ୟ ହିଁ କେବଳ ସର୍ଜନା ହେଉଥିଲା। କିନ୍ତୁ ଯେତେବେଳେ ରାଧାନାଥ ଯୁଗ ଆସିଲା ବା ଆଧୁନିକ ଯୁଗ ଆସିଲା, କ'ଣ ହେଲା? ଯେଉଁ କାବ୍ୟ ରଚନାର ପରମ୍ପରା ରହି ଆସିଥିଲା ସାହିତ୍ୟରେ, ସେଗୁଡ଼ିକ ଧୀରେ ଧୀରେ କମିବାରେ ଲାଗିଲା ଏବଂ ଗଦ୍ୟ ସାହିତ୍ୟ ରଚନା କରିବାରେ ସାହିତ୍ୟିକମାନେ ମନୋନିବେଶ କଲେ। ସେଥିପାଇଁ ଆମେ ଆଧୁନିକ ସାହିତ୍ୟରେ କ'ଣ କ'ଣ ଦେଖିବା ପାଇଁ ପାଇବା? କାବ୍ୟ କବିତା ତ ରଚନା ହେଉଥିଲା, କିନ୍ତୁ କାବ୍ୟ କବିତା ରଚନା କ୍ଷେତ୍ରରେ ଯେତିକି ମନୋନିବେଶ କଲେ ନାହିଁ, ସେମାନେ ଗଦ୍ୟ ସାହିତ୍ୟ ରଚନା କରିବାରେ ଲାଗିଲେ, ଯାହାଫଳରେ ସୃଷ୍ଟି ହେଲା ଉପନ୍ୟାସ, ଗଳ୍ପ, ନାଟକ, ଏକାଙ୍କିକା, ପ୍ରବନ୍ଧ, ଏ ରମ୍ୟ ରଚନା। ଏସବୁ ସାହିତ୍ୟ ଗୁଡ଼ିକ ଆଧୁନିକ ଯୁଗରେ ଧୀରେ ଧୀରେ ସୃଷ୍ଟି ହେବାରେ ଲାଗିଲା। ତ ଏଇଭଳି ଭାବରେ ଶ୍ରୀ ମଧୁସୂଦନ ଦାସ ଓଡ଼ିଆ ଭାଷା ଓ ପ୍ରାଚୀନ ସାହିତ୍ୟରେ ସେ ତିନି ଗୋଟି ଯୁଗର ନାମକରଣ କରିଛନ୍ତି। ତାପରେ ଦେଖିବା ଶ୍ରୀ ତାରିଣୀ ଚରଣ ରଥ। ଶ୍ରୀ ତାରିଣୀ ଚରଣ ରଥ ଉତ୍କଳ ସାହିତ୍ୟର ଇତିହାସ ପୁସ୍ତକରେ ଓଡ଼ିଆ ସାହିତ୍ୟର ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ ସମୟକୁ ଚାରି ଗୋଟି ଯୁଗରେ ବିଭକ୍ତ କରିଛନ୍ତି। ଶ୍ରୀ ତାରିଣୀ ଚରଣ ରଥ ଯେ ଯେଉଁ ସମୟରୁ ଓଡ଼ିଆ ସାହିତ୍ୟର ଅଦ୍ଭୁଦୟ ହେଲା, ସେହି ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମୟକୁ ସେ କ'ଣ କରିଛନ୍ତି? ଚାରି ଗୋଟି ଯୁଗରେ ବିଭାଜନ କରିଛନ୍ତି। ପ୍ରଥମ ଯୁଗ ହେଉଛି ସାରଳା ଯୁଗ ବା ଆଦିମ ଯୁଗ। ଏଇ ଯେଉଁ ସେ ଯୁଗ ବିଭାଜନ କରିଛନ୍ତି, ସେ ଶ୍ରେଷ୍ଠ କବିମାନଙ୍କର ନାମ ଅନୁସାରେ କରିଛନ୍ତି ଏବଂ ଦ୍ୱିତୀୟତଃ ସେ ଯୁଗର ପ୍ରବୃତ୍ତି ଅନୁସରଣରେ ନାମକରଣ କରିଛନ୍ତି। ଦେଖ, ସାରଳା ଯୁଗ ବା ଆଦିମ ଯୁଗ, ସେ ଆଦିମ ଯୁଗକୁ ସାରଳା ଯୁଗ ଭାବରେ ଅଭିହିତ କରିଛନ୍ତି। ସାରଳା ଯୁଗରେ କେବଳ ସାରଳା ଦାସଙ୍କର ଭୂମିକା ହିଁ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ତାଙ୍କ ନାମ ଅନୁସାରେ ସେ କ'ଣ କରିଛନ୍ତି? ସାରଳା ଯୁଗ ଭାବରେ ଅଭିହିତ କରିଛନ୍ତି ଏବଂ ଏହାର ସମୟ ସୀମା ସେ ନିର୍ଦ୍ଧାରଣ କରିଛନ୍ତି ଖ୍ରୀଷ୍ଟାବ୍ଦ 1000ରୁ ଖ୍ରୀଷ୍ଟାବ୍ଦ 1500 ପର୍ଯ୍ୟନ୍ତ। ଦ୍ୱିତୀୟ ଯୁଗ ହେଉଛି ଜଗନ୍ନାଥ ବା ବୈଷ୍ଣବ ଯୁଗ। ଜଗନ୍ନାଥ ବା ବୈଷ୍ଣବ ଯୁଗ, ଜଗନ୍ନାଥ ଦାସଙ୍କ ନାମ ଅନୁସାରେ ସେ କରିଛନ୍ତି ଜଗନ୍ନାଥ ଯୁଗ ବୋଲି। ଏବଂ ଏହି ସମୟରେ, ଏଇ ଯୁଗରେ ଯେହେତୁ ଏହି ବୈଷ୍ଣବ ଧର୍ମର ବିଶେଷ ଭାବରେ ପ୍ରଚାର ପ୍ରସାର ହୋଇଥିଲା, ବୈଷ୍ଣବ ଧର୍ମର ସଞ୍ଚାର ହୋଇଥିଲା ଏବଂ ଯାହାର ସ୍ଥାପୟିତା ହେଉଛନ୍ତି ଭକ୍ତକବି ଜଗନ୍ନାଥ ଦାସ ଏବଂ ମହାତ୍ମା ଶ୍ରୀ ଚୈତନ୍ୟ, ତେଣୁ ତାଙ୍କ ନାମ ଅନୁସାରେ ଏଇ ଯୁଗକୁ ଜଗନ୍ନାଥ ଯୁଗ ବା ବୈଷ୍ଣବ ଯୁଗ ବୋଲି ସେ ନାମକରଣ କଲେ ଏବଂ ଏହାର ସମୟ ସୀମା ହେଉଛି ଖ୍ରୀଷ୍ଟାବ୍ଦ 1500ରୁ ଖ୍ରୀଷ୍ଟାବ୍ଦ 1700 ପର୍ଯ୍ୟନ୍ତ। ତାପରେ ପିଲାମାନେ, ତୃତୀୟରେ ଆସିଲା, ଯେତେବେଳେ ଜଗନ୍ନାଥ ଯୁଗ ବା ବୈଷ୍ଣବ ଯୁଗର ଶେଷରେ ଆସିଲା କ'ଣ? ଉପେନ୍ଦ୍ର ବା କାବ୍ୟ ଯୁଗ। ଏହାକୁ ମଧ୍ୟ ସେ ଉପେନ୍ଦ୍ର ଭଞ୍ଜ, ଯେଉଁଟାକି ଆମେ ରୀତି ଯୁଗର ଜଣେ ବିଶିଷ୍ଟ କବି ଉପେନ୍ଦ୍ର ଭଞ୍ଜ, ତାଙ୍କ ନାମ ଅନୁସାରେ ସେ କାବ୍ୟ ଯୁଗ ଭାବରେ ଅଭିହିତ କରିଛନ୍ତି ଏହାକୁ, ଯାହାକୁ ଆମେ ଭଞ୍ଜ ଯୁଗ, ରୀତି ଯୁଗ, ଆଳଙ୍କାରିକ ଯୁଗ ବୋଲି କହୁଛେ। ତ ତାହାର ସମୟ ସୀମା ହେଉଛି ପିଲାମାନେ, ଖ୍ରୀଷ୍ଟ 1700ରୁ ଖ୍ରୀଷ୍ଟ 1850 ମଧ୍ୟରେ। ତାପରେ ଆସିଲା ରାଧାନାଥ ଯୁଗ। ଯୁଗରୁ ତାପରେ କ'ଣ ହେଲା? ପାଠକମାନଙ୍କ କ୍ଷେତ୍ରରେ ହେଉ, ସାହିତ୍ୟିକମାନଙ୍କ କ୍ଷେତ୍ରରେ ହେଉ, ରୁଚିରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ପାଠକମାନଙ୍କ ରୁଚିରେ ପରିବର୍ତ୍ତନ ଘଟିଲେ ମଧ୍ୟ ଯୁଗର ପରିବର୍ତ୍ତନ ଘଟେ। ତ କାବ୍ୟ କବିତା, ଯେମିତି ମୁଁ କହୁଥିଲି ଯେ କାବ୍ୟ କବିତା ପାଠକମାନଙ୍କ କ୍ଷେତ୍ରରେ ସେତେବେଳେ କାବ୍ୟ ଯୁଗ, ରୀତି ଯୁଗ ପର୍ଯ୍ୟନ୍ତ କାବ୍ୟ କବିତା ଗୁଡ଼ିକ ସବୁ ବିଶେଷ ମାତ୍ରାରେ ସାହିତ୍ୟ କ୍ଷେତ୍ରରେ ରଚନା କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପାଠକ ଗୋଷ୍ଠୀଙ୍କର ଯୁଗ ରୁଚି ଅନୁଯାୟୀ ପରିବର୍ତ୍ତନ ହେଇ କ'ଣ ହେଲା? ଆଧୁନିକ ଯୁଗରେ ସୃଷ୍ଟି ହେଲା ଆମର ଉପନ୍ୟାସ, ଗଳ୍ପ, ନାଟକ, ପ୍ରବନ୍ଧ, ରମ୍ୟ ରଚନା। ଏସବୁ ରାଧାନାଥ ଯୁଗ ବା ଆଧୁନିକ ଯୁଗରେ ଦେଖାଦେଲା ଏବଂ ଏଇ ଯେଉଁ ରାଧାନାଥ ଯୁଗ ବା ଆଧୁନିକ ଯୁଗର ସମୟ ସୀମା ହେଉଛି ଖ୍ରୀଷ୍ଟାବ୍ଦ 1850ରୁ ବର୍ତ୍ତମାନ ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟର ଯୁଗକୁ, ବର୍ତ୍ତମାନର ଯୁଗକୁ ଆମେ କହିପାରିବା ଆଧୁନିକ ଯୁଗ ବା ରାଧାନାଥ ଯୁଗ। ତ ଏହା ଗଲା ଶ୍ରୀ ତାରିଣୀ ଚରଣ ରଥଙ୍କ ମତରେ। ତାପରେ କବି ଜୀବନ ନାମରେ ଆତ୍ମପ୍ରକାଶ କରିଥିବା ଶ୍ରୀ ଅପର୍ଣ୍ଣା ପଣ୍ଡାଙ୍କର ଉତ୍କଳ ସାହିତ୍ୟର ଇତିହାସର ଦ୍ୱିତୀୟ ଖଣ୍ଡର ମୁଖବନ୍ଧରେ ସେ ଓଡ଼ିଆ ସାହିତ୍ୟକୁ ତିନି ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ପୌରାଣିକ ଯୁଗ, କାବ୍ୟ ଯୁଗ, ଅନୁବାଦ ବା ଉପନ୍ୟାସିକ ଯୁଗ। ଯେତେବେଳେ ସାହିତ୍ୟର ଆଦି ଯୁଗରେ ବା ପ୍ରାରମ୍ଭିକ ଯୁଗରେ କ'ଣ ହେଉଥିଲା? ପ୍ରଚୁର ପରିମାଣରେ ପୁରାଣ ସବୁ ରଚିତ ହେଉଥିଲା। ତେଣୁ ସେ ଆଦି ଯୁଗକୁ ପୌରାଣିକ ଯୁଗର ଆଖ୍ୟା ଦେଇଛନ୍ତି। ପରବର୍ତ୍ତୀ ସମୟରେ, ଆଦି ଯୁଗ ପରେ ଯେତେବେଳେ ମଧ୍ୟଯୁଗ ଆସିଲା, ମଧ୍ୟଯୁଗରେ କ'ଣ ହୋଇଥିଲା? ବହୁତ ଗୁଡ଼ିଏ କାବ୍ୟ ସବୁ ରଚନା କରାଯାଉଥିଲା, ଯେଉଁଟାକୁ ଆମେ ରୀତି ଯୁଗ ବୋଲି କହୁଛେ। ସେଇ ଯୁଗକୁ ସେ କାବ୍ୟ ଯୁଗ ବୋଲି ନାମକରଣ କରିଛନ୍ତି। ଏଇ ଯୁଗରେ ବିଶେଷ ପରିମାଣରେ କାବ୍ୟ ରଚନା କରାଯାଉଥିବାରୁ ତାହାକୁ କାବ୍ୟ ଯୁଗ ବୋଲି କୁହାଗଲା। ତାପରେ ଆସିଲା ଅନୁବାଦ ବା ଉପନ୍ୟାସ ଯୁଗ। ଯେତେବେଳେ ଇଂରେଜ ଶାସନ ଦେଖାଦେଲା, ଇଂରେଜ ଯୁଗରେ କ'ଣ ହେଇଥିଲା? ଅନୁବାଦ, ବିଭିନ୍ନ ପୁସ୍ତକ ଗୁଡ଼ିକୁ ଓଡ଼ିଆ ଭାଷାରେ ଅନୁବାଦ କରିବା ହେଉ, ଏସବୁ ଅନୁବାଦ ଗୁଡ଼ିକ ବିଶେଷ ମାତ୍ରାରେ ସାହିତ୍ୟ କ୍ଷେତ୍ରରେ ଦେଖାଯାଇଥିଲା। ଅନୁବାଦ ସାହିତ୍ୟ ଏବଂ ଉପନ୍ୟାସ ରଚନା କୁ ଲକ୍ଷ୍ୟ କରି ତାହାକୁ ଅନୁବାଦ ଯୁଗ ବା ଉପନ୍ୟାସ ଯୁଗ ନାମରେ ଅଭିହିତ କରାଯାଇଛି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାଶ ଓଡ଼ିଆ ସାହିତ୍ୟର ପରିଚୟ ଗ୍ରନ୍ଥ ଆରମ୍ଭରେ ଓଡ଼ିଆ ସାହିତ୍ୟର କାଳ ବିଭାଗ ନାମକ ଏକ କ୍ଷୁଦ୍ର ପରିଚ୍ଛେଦରେ ଓଡ଼ିଆ ସାହିତ୍ୟର କାଳ ବିଭାଜନ ସମ୍ପର୍କରେ ସୂଚନା ଦେଇଛନ୍ତି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଓଡ଼ିଆ ସାହିତ୍ୟର ଇତିହାସ ବା ଓଡ଼ିଆ ସାହିତ୍ୟର ପରିଚୟ ଯେଉଁ ସେ ଗୋଟେ ଗ୍ରନ୍ଥ ରଚନା କରିଛନ୍ତି, ସେ ଗ୍ରନ୍ଥରେ ସେ କ'ଣ କରିଛନ୍ତି? ଓଡ଼ିଆ ସାହିତ୍ୟର କାଳ ବିଭାଗ ସମ୍ପର୍କରେ, ଏଇ ଯେଉଁ ଯୁଗ ସମ୍ପର୍କରେ ସେ ଗୋଟିଏ କ୍ଷୁଦ୍ର ପରିଚ୍ଛେଦରେ ସେଗୁଡ଼ିକୁ ଆଲୋଚନା କରିଛନ୍ତି। ସେ ଏହି ଯେଉଁ ପରିଚ୍ଛେଦରେ ତିନି ଗୋଟି ଇତିହାସ ଅନୁସାରେ ସେ ଏଇ ଯେଉଁ ଯୁଗ ବିଭାଜନ କରିଛନ୍ତି। ପ୍ରଥମେ ସେ ଲେଖକ ଅନୁସାରେ ଯୁଗ ବିଭାଜନ କରିଛନ୍ତି। ଲେଖକମାନଙ୍କୁ, ସାହିତ୍ୟିକମାନଙ୍କୁ ନେଇକି ଯୁଗ ବିଭାଜନ ଘଟିଛି। ଲେଖକ ଅନୁସାରେ ସେ କେତେ ଭାଗରେ ବିଭକ୍ତ କରିଛନ୍ତି? ଚାରି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମଟି ହେଉଛି ସାରଳା ଦାସ ଯୁଗ। ଏହାର ସମୟ ସୀମା ସେ କରିଛନ୍ତି ଖ୍ରୀଷ୍ଟୀୟ 11ଶହ ଶତାବ୍ଦୀର ପ୍ରଥମାର୍ଦ୍ଧ ଠାରୁ 16ଶହ ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ। ଏହି ଯୁଗକୁ ସେ ସାରଳା ଯୁଗ ବୋଲି କହିଛନ୍ତି। ତାପରେ ସାରଳା ଯୁଗ ପରେ ପଞ୍ଚସଖା ଯୁଗ, ଯେଉଁଠିକି ଆମେ ଦେଖିବା ପାଇଁ ପାଇବା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ। ଏଇମାନଙ୍କ ଯୁଗକୁ ସେ 16ଶହ ଶତାବ୍ଦୀର ପ୍ରଥମାର୍ଦ୍ଧ ଠାରୁ 18ଶହ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ, ଯାହାକୁ କି ସେ ପଞ୍ଚସଖା ଯୁଗ ନାମରେ ଅଭିହିତ କରିଛନ୍ତି। ତାପରେ ତୃତୀୟରେ ଉପେନ୍ଦ୍ର ଯୁଗ, 18ଶହ ଶତାବ୍ଦୀର ଆରମ୍ଭ ଠାରୁ 19ଶହ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଆରମ୍ଭ ପର୍ଯ୍ୟନ୍ତ ହେଉଛି ଉପେନ୍ଦ୍ର ଯୁଗ ବା ଆମେ ଯାହାକୁ କାବ୍ୟ ଯୁଗ ବୋଲି ମଧ୍ୟ କହିପାରିବା। ତାପରେ ଚତୁର୍ଥରେ ସେ କରିଛନ୍ତି ଆଧୁନିକ ଯୁଗ। 19ଶହ ଶତାବ୍ଦୀର ଶେଷାର୍ଦ୍ଧ ଠାରୁ ଏଇ ଆଧୁନିକ ଯୁଗର ଆରମ୍ଭ ଘଟିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯୁଗକୁ ମଧ୍ୟ ଆମେ ଆଧୁନିକ ଯୁଗ ବୋଲି କହୁଛେ। ତ ଏହା ତ ଗଲା, ଲେଖକମାନଙ୍କ ଅନୁସାରେ ସେ ଯୁଗ ବିଭାଜନ କରିଛନ୍ତି। ତାପରେ କାଳ ଓ ସାହିତ୍ୟିକ ପ୍ରବୃତ୍ତି ଅନୁସାରେ ସେ ଯୁଗ ବିଭାଜନ କରିଛନ୍ତି। ସେ ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମଟି ହେଉଛି ଆଦି ଯୁଗ। ଆଦି ଯୁଗର ସମୟ ସୀମା ସେ ରଖିଛନ୍ତି 11ଶହ ଶତାବ୍ଦୀର ପ୍ରଥମାର୍ଦ୍ଧ ଠାରୁ 16ଶହ ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ। ମଧ୍ୟଯୁଗର ସମୟ ସୀମା 16ଶହ ଶତାବ୍ଦୀର ପ୍ରଥମାର୍ଦ୍ଧ ଠାରୁ 19ଶହ ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ଏବଂ ତୃତୀୟରେ ଆଧୁନିକ କାଳ ବା ଯାହାକୁ ସ୍ୱତନ୍ତ୍ର କାଳ ବୋଲି କୁହାଯାଉଛି, 19ଶହ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଠାରୁ ଏହି ସମୟ ସୀମା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ଯୁଗକୁ ଆଧୁନିକ ଯୁଗ ବା ଆଧୁନିକ କାଳ ବୋଲି କହୁଛେ। ତାପରେ ରାଜନୈତିକ ଇତିହାସ ଅନୁସାରେ ସେ ଗଙ୍ଗବଂଶର ଯୁଗକୁ ଖ୍ରୀଷ୍ଟାବ୍ଦ 1042ରୁ ଖ୍ରୀଷ୍ଟାବ୍ଦ 1435 ପର୍ଯ୍ୟନ୍ତ। ତାପରେ ଏଇ ଯେଉଁ ଗଙ୍ଗବଂଶର ଯୁଗରେ ଆମେ ପ୍ରାକ୍ ସାରଳା ସାହିତ୍ୟ ଦେଖିବା ପାଇଁ ପାଇବା। ପ୍ରାକ୍ ସାରଳା ସାହିତ୍ୟରେ ଆମର କ'ଣ ଯିବ? ଚର୍ଯା ସାହିତ୍ୟ, ନାଥ ସାହିତ୍ୟ, ଶୈବ ସାହିତ୍ୟ, ଅଭିଲେଖ ସାହିତ୍ୟ। ଏଇସବୁ ଯୁଗରେ ଏଇସବୁ ସାହିତ୍ୟ ଗୁଡ଼ିକ ସର୍ଜନା ହୋଇଥିଲା। ତାପରେ ଆସୁଛି ସୂର୍ଯ୍ୟବଂଶ ଯୁଗ, ଯେଉଁ ତାର ଯାହାର ସମୟ ସୀମା ହେଉଛି 1435 ଠାରୁ ଖ୍ରୀଷ୍ଟାବ୍ଦ 1435 ଠାରୁ ଖ୍ରୀଷ୍ଟାବ୍ଦ 1568 ପର୍ଯ୍ୟନ୍ତ। ଏଇସବୁ ଯୁଗରେ ଆମେ ଦେଖିବା ପାଇଁ ପାରିବା ସାରଳାଙ୍କ ସାହିତ୍ୟ, ତାପରେ ପଞ୍ଚସଖା ସାହିତ୍ୟ ଏଇ ଯୁଗରେ ଆମେ ଦେଖିବା ପାଇଁ ପାଇବା। ତୃତୀୟରେ ଆସୁଛି ମୋଗଲ ଯୁଗ, ଖ୍ରୀଷ୍ଟାବ୍ଦ 1568ରୁ ଖ୍ରୀଷ୍ଟାବ୍ଦ 1571 ପର୍ଯ୍ୟନ୍ତ। ମୋଗଲ ଯୁଗରେ ଏଇ ଯୁଗର ଯେଉଁ ବିଶିଷ୍ଟ କବିମାନେ ହେଉଛନ୍ତି, ସେମାନେ ହେଉଛନ୍ତି ଏଇ ଯେଉଁ ରୀତି ଯୁଗର ବା ମଧ୍ୟଯୁଗର କବି ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଏମାନେ ହେଉଛନ୍ତି ମୋଗଲ ଯୁଗର କବି। ତାପରେ ଆସୁଛି ମରହଟ୍ଟା ଯୁଗ। ମରହଟ୍ଟା ଯୁଗର ସମୟ ସୀମା ଖ୍ରୀଷ୍ଟାବ୍ଦ 1751 ଠାରୁ ଖ୍ରୀଷ୍ଟାବ୍ଦ 1803 ପର୍ଯ୍ୟନ୍ତ। ମରହଟ୍ଟା ଯୁଗର ବିଶିଷ୍ଟ କବିମାନେ ହେଉଛନ୍ତି କିଏ? ଅଭିମନ୍ୟୁ ସାମନ୍ତ ସିଂହାର, ତାପରେ ବ୍ରଜନାଥ ବଡ଼ଜେନା, କବିସୂର୍ଯ୍ୟ ବଳଦେବ ରଥ। ଏମାନେ ହେଉଛନ୍ତି ମରହଟ୍ଟା ଯୁଗର ଜଣେ ଜଣେ ବିଶିଷ୍ଟ କବି। ତାପରେ ବ୍ରିଟିଶ ଯୁଗ। ବ୍ରିଟିଶ ଯୁଗ 1803ରୁ ଆରମ୍ଭ। ବର୍ତ୍ତମାନ ଯେଉଁ ଯୁଗ, ତାକୁ ଆମେ ଯେଉଁ ସ୍ୱାତନ୍ତ୍ର୍ୟ ଯୁଗ ବୋଲି କହୁଛେ। ତ ବ୍ରିଟିଶ ଯୁଗକୁ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱାତନ୍ତ୍ର୍ୟ ଯୁଗ ବୋଲି ଆମେ ଅଭିହିତ କରିପାରିବା। ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟର ଇତିହାସର ପ୍ରଥମ ଭାଗରେ ଓଡ଼ିଆ ସାହିତ୍ୟକୁ ପାଞ୍ଚଟି ଯୁଗରେ ବିଭକ୍ତ କରିଛନ୍ତି। ଓଡ଼ିଆ ସାହିତ୍ୟରେ ଜଣେ ବିଶିଷ୍ଟ ସାହିତ୍ୟିକ ବା ସମାଲୋଚକ ହେଉଛନ୍ତି ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ସେ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସରେ ଯେଉଁ ଓଡ଼ିଆ ସାହିତ୍ୟକୁ 5ଟି ଯୁଗରେ ବିଭକ୍ତ କରିଛନ୍ତି। ଆଦି ଯୁଗ, ଆଦି ଯୁଗର ସମୟ ସୀମା ହେଉଛି ଅଷ୍ଟମ ଶତାବ୍ଦୀରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ। ତାପରେ ଦ୍ୱିତୀୟରେ ସାରଳା ଯୁଗ। ସାରଳା ଯୁଗର ସମୟ ହେଉଛି ଖ୍ରୀଷ୍ଟୀୟ 1500 ଶତାବ୍ଦୀ। ପଞ୍ଚସଖା ଯୁଗର ସମୟ ସୀମା ସେ କହିଛନ୍ତି ଖ୍ରୀଷ୍ଟାବ୍ଦ 1600 ଶତାବ୍ଦୀରୁ 1650 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏବଂ ରୀତି ଯୁଗର ସମୟ ସୀମା ହେଉଛି 1650 ଖ୍ରୀଷ୍ଟାବ୍ଦରୁ 1850 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏବଂ ଆଧୁନିକ ଯୁଗର ସେ ସମୟ ଦେଇଛନ୍ତି 1850 ଖ୍ରୀଷ୍ଟାବ୍ଦରୁ ବର୍ତ୍ତମାନ ପର୍ଯ୍ୟନ୍ତ ବା ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ ଯେଉଁ ଯୁଗ ଚାଲିଛି, ତାକୁ ଆଧୁନିକ ଯୁଗର ଆଖ୍ୟା ସେ ଦେଇଛନ୍ତି। ସାହିତ୍ୟର ଗତି, ପ୍ରକୃତି ଓ ବିଶେଷତ୍ୱ ଦିଗରୁ ବିଚାର କରି ସେ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗକୁ ଉପବିଭାଗରେ ବିଭକ୍ତ କରିଛନ୍ତି। ଏଇ ଯେଉଁ ଆଧୁନିକ ଯୁଗ, ବର୍ତ୍ତମାନର ଯେଉଁ ଯୁଗ ଚାଲିଛି, ସେଇ ଯୁଗକୁ ମଧ୍ୟ ସେ କେତେ ଗୁଡ଼ିଏ ଉପବିଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ ଏବଂ ଅତ୍ୟାଧୁନିକ ଯୁଗ। ଏଇଭଳି ଭାବରେ ସେ 5 ଭାଗରେ ବିଭକ୍ତ କରିଛନ୍ତି। ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ଯେତେ ଜଣ ବି ସମାଲୋଚକ ଏଇ ଯେଉଁ ଯୁଗ ବିଭାଜନ ସମ୍ପର୍କରେ ମତ ଦେଇଛନ୍ତି, ତ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଓଡ଼ିଆ ସାହିତ୍ୟର ଯୁଗ ବିଭାଜନକୁ ଏଇଭଳି ଭାବରେ କରାଯାଇପାରେ। ପ୍ରାରମ୍ଭିକ ଯୁଗ ବା ପ୍ରାକ୍ ସାରଳା ଯୁଗ, ଯେଉଁଟାକି ଅଷ୍ଟମ ନବମ ଶତାବ୍ଦୀ ଠାରୁ କେତେ 1400 ଶତାବ୍ଦୀ ପର୍ଯ୍ୟନ୍ତ। ପ୍ରାକ୍ ସାରଳା ଯୁଗର ସାହିତ୍ୟ, ଏଇ ଯୁଗର ସାହିତ୍ୟରେ ଆମେ ନେଇପାରିବା ଚର୍ଯ୍ୟା ସାହିତ୍ୟ, ନାଥ ସାହିତ୍ୟ, ଶୈବ ସାହିତ୍ୟ, ଅଭିଲେଖ ସାହିତ୍ୟ। ଏଇସବୁ ସାହିତ୍ୟ ଗୁଡ଼ିକ ଅଷ୍ଟମ ନବମ ଶତାବ୍ଦୀ ଠାରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ ସମୟ ସୀମା ମଧ୍ୟରେ ରଚନା କରାଯାଇଛି। ତାପରେ ଦ୍ୱିତୀୟରେ ଆସୁଛି ସାରଳା ଯୁଗ। ସାରଳା ଯୁଗ ଖ୍ରୀଷ୍ଟୀୟ 1500 ଶତାବ୍ଦୀ ର ସମୟ ସୀମାକୁ ସାରଳା ଯୁଗ ବୋଲି କହିପାରିବା ଏବଂ ସାରଳା ଯୁଗରେ ଜଣେ ବିଶିଷ୍ଟ କବି ହେଉଛନ୍ତି ଆଦିକବି ସାରଳା ଦାସ। ଏଇ ଯୁଗରେ ରଚିତ ହୋଇଥିବା ସାହିତ୍ୟ ଗୁଡ଼ିକୁ କ'ଣ କୁହାଯାଏ? ସାରଳା ସାହିତ୍ୟ ବୋଲି କୁହାଯାଏ। ଚତୁର୍ଥ, ସରି, ତୃତୀୟରେ ଆସୁଛି ପଞ୍ଚସଖା ଯୁଗ, ଖ୍ରୀଷ୍ଟୀୟ 1600 ଶତାବ୍ଦୀ ରୁ 1200 ଶତାବ୍ଦୀର ପ୍ରଥମାର୍ଦ୍ଧ, ସରି, ଖ୍ରୀଷ୍ଟୀୟ 1600 ଶତାବ୍ଦୀରୁ 1700 ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ହେଉଛି ପଞ୍ଚସଖା ଯୁଗ। ତ ଏହି ସମୟରେ ଆମେ ଦେଖିବା ପାଇଁ ପାଇବା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ। ତ ଏଇ ଯୁଗର ଯେଉଁ ସାହିତ୍ୟ, ଏଇ ଯେଉଁ ପଞ୍ଚସଖାଙ୍କ ଦ୍ୱାରା ରଚିତ ସାହିତ୍ୟକୁ ପଞ୍ଚସଖା ସାହିତ୍ୟ ବୋଲି କୁହାଯାଏ। ତାପରେ ରୀତି ଯୁଗ ବା ଭଞ୍ଜ ଯୁଗ। ଏହାକୁ ଆଳଙ୍କାରିକ ଯୁଗ, ଯେହେତୁ ବିଶେଷ ଭାବରେ ଏହି ଯୁଗରେ ଅଳଙ୍କାରର ପ୍ରୟୋଗ ହେଉଥିଲା, ଏହାକୁ ଆଳଙ୍କାରିକ ଯୁଗ ବୋଲି କୁହାଯାଏ। କେହି କେହି ଉପେନ୍ଦ୍ର ଭଞ୍ଜଙ୍କ ନାମ ଅନୁସାରେ ଏହାକୁ ଉପେନ୍ଦ୍ର ଯୁଗ ବୋଲି କହନ୍ତି, ଭଞ୍ଜ ଯୁଗ ବୋଲି ମଧ୍ୟ କୁହାଯାଏ ଏବଂ ଏଇ ଯୁଗରେ କାବ୍ୟ ଅଧିକ ପରିମାଣରେ ରଚନା କରାଯାଉଥିବାରୁ ଏହି ଯୁଗକୁ କାବ୍ୟ ଯୁଗ ବୋଲି ମଧ୍ୟ କୁହାଯାଏ। ଏହାର ସମୟ ସୀମା ହେଉଛି 1700 ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ 1900 ଶତାବ୍ଦୀର ଅଷ୍ଟମ ଦଶକ ପର୍ଯ୍ୟନ୍ତ। ତାପରେ ଆସୁଛି ଆଧୁନିକ ଯୁଗ। ଆଧୁନିକ ଯୁଗର ସମୟ ହେଉଛି 1880ରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ। ପ୍ରାକ୍ ସ୍ୱାଧୀନତା ସାହିତ୍ୟ, ଯେଉଁଟାକି 1880 ଖ୍ରୀଷ୍ଟାବ୍ଦରୁ 1947 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଏଇ ଯୁଗର ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ନବଚେତନାର ସାହିତ୍ୟ। 1880 ଖ୍ରୀଷ୍ଟାବ୍ଦରୁ 1910 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସାହିତ୍ୟକୁ ନବଚେତନାର ସାହିତ୍ୟ ବୋଲି କୁହାଯାଏ। ସତ୍ୟବାଦୀ ସାହିତ୍ୟ। ସତ୍ୟବାଦୀ ସାହିତ୍ୟର ସମୟସୀମା ହେଉଛି 1910 ଖ୍ରୀଷ୍ଟାବ୍ଦରୁ 1921 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତାପରେ ସୃଷ୍ଟି ହୋଇଛି ସବୁଜ ସାହିତ୍ୟ, ଯାହାର ସମୟସୀମା ହେଉଛି 1921 ଖ୍ରୀଷ୍ଟାବ୍ଦରୁ 1935 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତାପରେ ଦେଖାଦେଇଛି ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ସାହିତ୍ୟ। ପ୍ରଗତିବାଦୀ ସାହିତ୍ୟର ସମୟସୀମା 1935 ଖ୍ରୀଷ୍ଟାବ୍ଦରୁ 1947 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତାପରେ ଯେଉଁ 1947 ଖ୍ରୀଷ୍ଟାବ୍ଦରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସାହିତ୍ୟ, ଆମେ ତାକୁ ସ୍ୱାଧୀନୋତ୍ତର ସାହିତ୍ୟ ବୋଲି କହିବା। ତ ଆଜି ଆମେ ଏଇ ଭିଡ଼ିଓରେ ଯୁଗ ବିଭାଜନ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିସାରିଛେ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରାକ୍ ସାରଳା ଯୁଗ ସମ୍ପର୍କରେ। ପ୍ରାକ୍ ସାରଳା ଯୁଗରେ ଯେଉଁ ସାହିତ୍ୟ ନା ଚର୍ଯ୍ୟା ସାହିତ୍ୟ, ନାଥ ସାହିତ୍ୟ, ଶୈବ ସାହିତ୍ୟ ଏବଂ ଅଭିଲେଖ ସାହିତ୍ୟ, ଏହି ସାହିତ୍ୟ ଗୁଡ଼ିକ ସମ୍ପର୍କରେ ଆମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିବା। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।